ଆପଣ ଦଶ ମହାବିଦ୍ୟାଙ୍କ ନାମ ଜାଣନ୍ତି କି? ପ୍ରଥମରେ ମା କାଳୀ, ସମୟ ଓ ପରମ ଶକ୍ତିର ପ୍ରତୀକ। ଦ୍ୱିତୀୟରେ ମା ତାରା, ଉଦ୍ଧାର ଓ କରୁଣାର ସ୍ୱରୂପ। ତୃତୀୟରେ ମା ତ୍ରିପୁରା ସୁନ୍ଦରୀ, ସୌନ୍ଦର୍ଯ୍ୟ, ଜ୍ଞାନ ଓ ପରମ ଆନନ୍ଦର ପ୍ରତୀକ। ଚତୁର୍ଥରେ ମା ଭୁବନେଶ୍ୱରୀ, ସମଗ୍ର ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ ଶକ୍ତି। ପଞ୍ଚମରେ ମା ଭୈରବୀ, ତପସ୍ୟା, ସାହସ ଓ ଆତ୍ମବଳିଦାନର ସନ୍ଦେଶ। ଷଷ୍ଠରେ ମା ଛିନ୍ନମସ୍ତା, ଅହଙ୍କାର ତ୍ୟାଗ ଓ ଆତ୍ମବଳିଦାନର ସନ୍ଦେଶ। ସପ୍ତମରେ ମା ଧୂମାବତୀ, ବୈରାଗ୍ୟ ଓ ଜୀବନର ଗଭୀର ସତ୍ୟର ପ୍ରତୀକ। ଅଷ୍ଟମରେ ମା ବଗଳାମୁଖୀ, ଶତ୍ରୁର ଅନିଷ୍ଟକୁ ସ୍ତମ୍ଭିତ କରୁଥିବା ଶକ୍ତି। ନବମରେ ମା ମାତଙ୍ଗୀ, ବାଣୀ, କଳା ଓ ଜ୍ଞାନର ଅଧିଷ୍ଠାତ୍ରୀ। ଦଶମରେ ମା କମଳା, ଐଶ୍ୱର୍ଯ୍ୟ, ସମୃଦ୍ଧି ଓ ମଙ୍ଗଳର ସ୍ୱରୂପ। ଶାକ୍ତତନ୍ତ୍ର ପରମ୍ପରାରେ ଏହି ଦଶ ମହାବିଦ୍ୟାଙ୍କୁ ଆଦିଶକ୍ତିଙ୍କ 10ଟି ମହାନ ସ୍ୱରୂପ ବୋଲି ବର୍ଣ୍ଣନା କରାଯାଇଛି। ଆପଣଙ୍କ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ଜ୍ଞାନର ଏହି ବନ୍ଧନକୁ ଅତୁଟ ରଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ମା ଦଶ ମହାବିଦ୍ୟାଙ୍କର ଜୟ।